କମୁଡ଼ରେ ଅଧିକ ପଡ଼ିଛି ଯେବେ କରିଛି ନିରୀକ୍ଷା ନାସ୍ତି କମୁଡ଼ରେ ଅଧିକ ପଡ଼ିଛି ଯେବେ କରିଛି ନିରୀକ୍ଷା ଯେତେ କହିଲେ ଅବିଶ୍ୱାସ କରନ୍ତି ଦେବେ ନାହିଁ ରେ ସାକ୍ଷ୍ୟ ଯେତେ କହିଲେ ଅବିଶ୍ୱାସ କରନ୍ତି ଦେବେ ନାହିଁ ସାକ୍ଷ୍ୟ ତତେ ଯଦି ଦେଖା ଯାଏ ପ୍ରଭୁ ସିଂହଳେଖ ପ୍ରଭୁ ସିଂହଳେଖ ତତେ ଯଦି দেখা যায় প্রভু সিংহলেখ তু কি বানা ଲୋକରେ ପ୍ରଚାର କରିକି ବୁଲିଲେ ନଇବେ କେହି ବିଶ୍ୱାସ ନାସିକ ମୁଡ଼ରେ ଆସିକ ପଡ଼ିଛି ଯେବେ କରିଛି ନିରୀକ୍ଷା ନାସିକ ମୁଡ଼ରେ ଆସିକ ପଡ଼ିଛି ଯେବେ କରିଛି ନିରୀକ୍ଷା ଯେବେ ତୁ ନ ଜାଣି ଅପପ୍ରଚାର କରୁଛୁ ସବୁ ଏ ଅନ୍ଧବିଶ୍ୱାସ ଜଗ ହେ ସବୁ ଏ ଅନ୍ଧବିଶ୍ୱାସ ଯେବେ ଜାଣି ଗଳେ ଦାନରେ କହିବୁ ଏ ତ ସବୁ ସତ ଯେବେ ଜାଣି ଗଳେ ଦାନରେ କହିବୁ ଏ ସବୁ ସତ ନାସିକ ମୁଡ଼ରେ ଆସିକ ପଡ଼ିଛି ଯେବେ କରିଛି ନିରୀକ୍ଷା ଯେତେ କହିଲେ ଅବିଶ୍ୱାସ କରନ୍ତି ଦେବେ ନାହିଁ ବସାୟ ତୋତେ ବି ସେ ମନ୍ତ ଲୋକେ କରିବେ ଅଟହାସ ଯେବେ ତୁ କହିଛୁ କବିଙ୍କ ପାଶ ତୁ ବି ନାହିଁ ବିଶ୍ୱାସ ଯେବେ ତୁ କରିଛ ପ୍ରଭୁଙ୍କ ପାଶ ତୁ ବି ନାହିଁ ବିଶ୍ୱାସ ସଂସାରେ ପ୍ରଭୁ ମାଳି ବସିଛନ୍ତି ଯାଉଛନ୍ତି ସବୁ ଜନ ହାରୁଛନ୍ତି ସବୁ ଜନ ଯେବେ ତୁ ଜାଣିବୁ ବାବୁ ଯେବେ ତୁ ଜାଣିବୁ ବାବୁ ନ କର ଅପମାନ ତୋ ଜ୍ଞାନ ତୁ ଚଳି ଆଇବୁ ସେଇ ମାନ ତୋ ଜ୍ଞାନ